ସ୍କୁଲରେ ତାଲା ବାହାରେ ପିଲା ରମ୍ଭା ଗଞ୍ଜାମ ବ୍ଲକ ୟୁଟିଏଫ୍ ଶିକ୍ଷକ ସଂଘ ନେତୃତ୍ୱରେ ଆଜିଠାରୁ ଗଞ୍ଜାମ ବିଓ ଅଫିସ ସମ୍ମୁଖରେ ଆରମ୍ଭ ହୋଇଥିବା ଏହି ଶାନ୍ତିପୂର୍ଣ୍ଣ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚି ଯାହାଫଳରେ ଗଞ୍ଜାମ ବ୍ଲକରେ ସମସ୍ତ ସ୍କୁଲର ପାଠପଢା ଠପ୍ ହୋଇଯାଇଛି। ଏହି ସାମୂହିକ ଧାରଣାରେ ପିଷ୍ଟା କନିଷ୍ଠ ଶିକ୍ଷକ ସଂଘ ଏଫ୍ସି କ୍ୟାଡେଟ୍ ଶିକ୍ଷକ ସଂଘ ସାମିଲ ହୋଇଥିବା ଦେଖାଯାଇଛି। ତୃତୀୟ ଦିନରେ ବିଶିଷ୍ଟ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ଯଥା ଠିକା ନିଯୁକ୍ତି ବାତିଲ ସହ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିଜମେଣ୍ଟ ଦେବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡର ମୁକ୍ତ କରି କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଚାକିରି ସତ୍ତାବଳୀ ନିର୍ଦ୍ଧାରଣ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁନଃ ପୁରୁଣା ପେନ୍ସନ ଲାଗୁ କରିବା ପ୍ରମୁଖ ଦାବି ନେଇ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି ଶିକ୍ଷକ ସଂଘ। ଏହି ଗଣନା ଧାରଣାରେ ୟୁଟିଏଫ୍ ଶିକ୍ଷକ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଗଜେନ୍ଦ୍ର ମାଝୀ, ସମ୍ପାଦକ ଲକ୍ଷ୍ମଣ ନାୟକ, କୋଷାଧ୍ୟକ୍ଷ ଜୟକୃଷ୍ଣ ତ୍ରିପାଠୀ, ମିଳିତ ଶିକ୍ଷକ ମଞ୍ଚର ନିରଞ୍ଜନ ମହାପାତ୍ର, ସାମ୍ପ୍ରତିକ ଅଭିରାମ ନାୟକ, ରାଜ୍ୟ ବିଶ୍ୱ ସଂଘର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି ପ୍ରଫୁଲ୍ଲ ମାଝୀ, କନିଷ୍ଠ ଶିକ୍ଷକ ସଂଘର ସ୍ୱାଗତିକା ଦଳାଇ, ବରିଷ୍ଠ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା, ଭବାନୀ ଶଙ୍କର ପଟ୍ଟନାୟକ, ରାମକୃଷ୍ଣ ବେହେରା, ପ୍ରଦୀପ କୁମାର, ମହେଶ ବେହେରା, ଜ୍ୟୋତ୍ନରାଣୀ ବେହେରା, ବିଦ୍ୟୁତ ଲତା ମିଶ୍ର, ମନୋରମା ସଞ୍ଜୟ ତରାଇ, ଲକ୍ଷ୍ମଣ ସେଠୀ, ଅଭିମନ୍ୟୁ ସ୍ୱାଇଁ, ରବୀନ୍ଦ୍ର କୁମାର ସେଠୀ ପ୍ରମୁଖ ଉଦ୍ବୋଧନ ନେଇ ସରକାରଙ୍କ ପ୍ରାଥମିକ ଶିକ୍ଷକ ମରଣ ନୀତିକୁ ବିରୋଧ କରିବା ସହ ଦାବି ପୂରଣ ନହେବ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଥିଲେ। ରମ୍ଭାର ବନବାସୀ ସେଠୀଙ୍କ ରିପୋର୍ଟ ରହିବ। ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସେଇ ତିନୋଟି ଦାବି ଧରି ଦାବି ନେଇକି ଆମେ ଆନ୍ଦୋଳନ ଚଳାଇଛୁ। ଆମର ପ୍ରଥମ ଦାବି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ସମସ୍ତ ଠିକା ନିଯୁକ୍ତିକୁ ଉଚ୍ଛେଦ କରି ସମସ୍ତଙ୍କୁ ସମସ୍ତଙ୍କ ମନରେ ଖୁସି ଦେଲେ, କିନ୍ତୁ ଆମେ ଯେଉଁ 2001 ମସିହାରେ ଯେଉଁଟା ଜନ୍ମ ହୋଇଥିଲା ଶିକ୍ଷା ସହାୟକ ଭାଇ ପ୍ରାଥମିକ ଶିକ୍ଷାକୁ ଯିଏ ବଞ୍ଚିଥିଲେ, ସେମାନଙ୍କର 6 ବର୍ଷ 8 ବର୍ଷ ଯେଉଁ ଠିକା ନିଯୁକ୍ତି କରୁଥିଲେ ସେମାନଙ୍କର କୌଣସି ଆମ ସେ ସମୟ ଗଣନାକୁ ସେ ନେଲେ ନାହିଁ। ତେଣୁ ଆମର ପ୍ରଥମ ଦାବି ଯେ ଠିକା ନିଯୁକ୍ତି ଓଡ଼ିଶାରେ ବନ୍ଦ କର, ଆଉ ଆମେ ଯେଉଁ 6 ବର୍ଷ 8 ବର୍ଷ ଯେଉଁମାନେ ଠିକା ନିଯୁକ୍ତିରେ କାର୍ଯ୍ୟ କରୁଛୁ ସେ କାର୍ଯ୍ୟକୁ ଆମର ଆମର କାର୍ଯ୍ୟକାଳ କାର୍ଯ୍ୟକାଳରେ ଯୋଗ କରାଯାଏ, ଆମକୁ 6-8 ନ୍ୟାସନାଲ କନ୍ଫରେନ୍ସ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ଆମର ସବୁ ଅଲ୍ ଆମର ଅଲ୍ ଭାରତ ବର୍ଷରେ ସବୁଠି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଇଥିଲେ। ଓଡ଼ିଶା ବର୍ତ୍ତମାନ 1 ନମ୍ବର ମୁଖ୍ୟମନ୍ତ୍ରୀ, 1 ନମ୍ବର ବର୍ତ୍ତମାନ ବିତ୍ତଶ୍ରେଣୀ ରାଜ୍ୟ ହେଇ ମଧ୍ୟ ସେ ଆମ ଶିକ୍ଷକମାନଙ୍କ ପେଟରେ ଲାତ ମାରିଛନ୍ତି। ଆମକୁ ଗୋଟେ ସାଧାରଣ ପିଅନ୍ଟୁ ହୀନ 2200 ଗ୍ରେଡ୍ ପେ ଦେଇ ସମସ୍ତଙ୍କୁ ଟାଳଟୁଳନୀତି କରିଛନ୍ତି। ତେଣୁ ଆମର ଦାବି 2200 ଗ୍ରେଡ୍ ପେ, କେନ୍ଦ୍ରୀୟ ହାରରେ ଆମ ଦରମା ପ୍ରଦାନ ଆମ ଦାବି। ତୃତୀୟରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଲ୍ଡ ପେନ୍ସନ୍ ବା ଯେଉଁ ପୁରୁଣା ପେନ୍ସନ୍ ସେଇଟା ଲାଗୁ କରି ଆମ ଦାବି, ଏବେ ବର୍ତ୍ତମାନ ନୂଆ ପେନ୍ସନ୍ ସ୍କିମ୍ ହେଇଛି, ଯାହାଦ୍ୱାରା ବର୍ତ୍ତମାନ ଯିଏ ରିଟାୟାର୍ଡ଼ ନେଇଛନ୍ତି ଭଦ୍ରକ ଜିଲ୍ଲାର ଆମର ଶିକ୍ଷକ ବନ୍ଧୁ 523.60 ସେ ପେନ୍ସନ୍ ପାଉଛନ୍ତି, 523.60 ସେ ପାଉଛନ୍ତି, ଯାହାଦ୍ୱାରା କି ମଣିଷ ଏଇ ଗୋଟେ ତେଲ ଟିକେ କିଣିବା ବି ସୁବିଧା ହେବନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ତା ସହିତ ଆମର ଯେଉଁମାନେ ଗଣଶିକ୍ଷକମାନେ ଏକ୍ସକେଡ଼ର ତାଙ୍କୁ ଏକ୍ସକେଡ଼ର କରି ତାଙ୍କୁ କ୍ୟାଡ଼ର ଭୁକ୍ତ କରି ତାଙ୍କ ପାଇଁ ଗୋଟେ ଦାବି, ତାଙ୍କ ପାଇଁ ତାଙ୍କର ଚାକିରିର ଶତାବଳୀ ସୁଗମ କରାଯାଉ। ତା ସହିତ ଆମର କଳା କ୍ରୀଡ଼ା ଶିକ୍ଷକମାନେ ତାଙ୍କୁ ମଧ୍ୟ ତାଙ୍କର ଦରମା ବଢ଼ାଯାଉ, ତାଙ୍କ ପାଇଁ ମଧ୍ୟ ଗୋଟେ କ୍ୟାଡ଼େଟ୍ ଇନଭେଷ୍ଟମେଣ୍ଟ ପଲିସି ତିଆରି କରାଯାଉ। ତେଣୁ ସରକାରଙ୍କୁ ଆମେ ଦାବି ରଖୁଛୁ, ସରକାର ଏହା ଅତି ଶୀଘ୍ର ପ୍ରଣ କରନ୍ତୁ। ବର୍ତ୍ତମାନ ଛାତ୍ରୀମାନେ ସାର୍ ଏବେ ସ୍କୁଲ ବନ୍ଦ, ପାଠପଢ଼ା ବନ୍ଦ ହେଉଛି, ତ କେତା କେମିତି ଦେଖୁଛନ୍ତି ସାର୍? ଆପଣମାନେ ଯେଉଁ କଥାଟା ଉଠାଇଛନ୍ତି ଯେ ସରକାର ବର୍ତ୍ତମାନ 3 ଦିନ ତଳେ ଚିଠି କରିଥିଲେ ଯେ 220 ଦିନ ଗୁଣାତ୍ମକ ଶିକ୍ଷା ଦେବାକୁ ପଡ଼ିବ, ସରକାର ଭୁଲିଯାଉଛନ୍ତି। ସେଇଥିରେ ମଧ୍ୟ ଲେଖା ହେଇଛି ଯେ ଆପଣମାନେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆପଣ ଗୋଟେ ଭଲ ଶିକ୍ଷକ ନିଯୁକ୍ତି କରିବେ। ଏବେ ବର୍ତ୍ତମାନ ଲଜ୍ଜା ଲାଗିବା ସରକାରକୁ, ସ୍କିମାଟିଭ୍ ଟିଚର୍ ଯାହାକି 11,100 ଟଙ୍କା, 13,800 ଟଙ୍କା, ଯେଉଁଠି ଦୈନିକ ଗୋଟେ ମଜୁରିଆ ଆମର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ମୋର ଗୋଟେ ବିତ୍ତଶ ରାଜ୍ୟ, ମୁଁ ଗୋଟେ ବଳକା ରାଜ୍ୟ କରୁଛି, ତାଙ୍କୁ ଆମେ ସମ୍ମାନ ଦେଉଛୁ, ତାଙ୍କ କଥା ସମ୍ମାନ ଦେଉଛୁ, କିନ୍ତୁ ଜଣେ ଆଜି ଲେବର ଜଣେ 500 ଟଙ୍କା ପାଇଲା ବେଳେ 11,100 ଟଙ୍କାର ନିଯୁକ୍ତି ଲଜ୍ଜା ଲାଗିବା କଥା। ତେଣୁ ଆମେ ମଧ୍ୟ ସେଇ ଆମ ଯେଉଁ କୌଣସି ଶିଶୁମାନେ ଆସୁଛନ୍ତି, ଆମେ ଦୀର୍ଘ ନଭେମ୍ବର 27 ତାରିଖରୁ ଆମେ 4 ଦିନ ଅହରାତ ଆନ୍ଦୋଳନ କରିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେଇ ଶିଶୁମାନଙ୍କୁ ମୁହଁକୁ ଚାହିଁ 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 ଆଜି ପର୍ଯ୍ୟନ୍ତ ଆମେ ପେଟ୍ରୋଲ ଭୋଗ ଜଳକୁ ସମ୍ଭାଳି ରଖିପାରିଲୁନୁ, ବାଧ୍ୟ ହୋଇକି ରାଜସ୍ଥା କରିଥିଲୁ। ଆମେ ନିଶ୍ଚୟ ସେଇ କଥା